ରାତି ପାହିଲେ ପାଣି ଚିତା, ଚୁଆପାଣି ମେଣ୍ଟାଉଛି ଶୋଷ, ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏ ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। ରାତି ପାହିଲେ ଏଠିକାର ଲୋକଙ୍କ ଘରେ ପାଣି ଚିତା। ଶୀଘ୍ର ଯାଇ ନଦୀ ପଠାରେ ପହଞ୍ଚିଲେ ପ୍ରଥମେ ଭଲ ପାଣି ଟିକିଏ ପିଇବା ପାଇଁ ଯୋଗାଡ଼ କରିବାକୁ ହୁଏ, ନହେଲେ ସାମାନ୍ୟ ବିଳମ୍ବ ହେଲେ ଚୁଆପାଣି ଅପରିଷ୍କାର ହୋଇଯାଏ। ଆଉ ପାଣି ଅପରିଷ୍କାର ହେଲେ କଥା ସରିଲା, କାରଣ ଗ୍ରାମବାସୀଙ୍କ ପାଇଁ ଆଜି ବି ଭରସା ଚୁଆପାଣି। ଆମେ କହୁଛୁ ଉତଳା ବ୍ଲକ ଦୁଗୁଧା ପଞ୍ଚାୟତ ଆମ୍ବଟିହା ଗ୍ରାମବାସୀଙ୍କ ଜଳଯାତନାର କଥା। ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗ୍ରାମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ଜଳ ପରିମଳ ବିଭାଗ ପକ୍ଷରୁ ଗ୍ରାମରେ ନଳକୂପ ଖୋଳାଯାଇଛି, ହେଲେ ସେହି ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକୁ ପିଇବା ତ ଦୂରର କଥା, ସେ ପାଣିକୁ ହାତ ଲଗାଇବାକୁ ବି ଆପଣ ଚାହିଁବେ ନାହିଁ। ତେଣୁ ଗ୍ରାମବାସୀଙ୍କର ଏକମାତ୍ର ଭରସା ଚୁଆପାଣି। ସରକାରଙ୍କ ତରଫରୁ ଯେଉଁ ଘର ଘରକା ପାଣି ଯୋଗାଇ ଦେବା କଥା, ସେଇଟା 3 ବର୍ଷ ପୂର୍ବରୁ ଏଠି ମାପ ଯୋକ ହେଇଗଲା, ସେ ସବୁ ଗଳି କନ୍ଧି ଭିତରେ ମାପ ହେଇଗଲା। ମାପ ହେଇଗଲା ପରେ ପରେ ଏପର୍ଯ୍ୟନ୍ତ ଆମେ ଆଉ ସେଟାକୁ ଆମର ସ୍ୱପ୍ନ ଦେଖୁଥିଲେ ଯେ ଆମେ ଯେମିତି ଘର ପାଖରେ ପାଣି ପାଇବା, ଭଲ ପାଣିଟେ ପାଇବା, ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତେଣୁ ସେଇ ନଦୀ ପାଣି ଉପରେ ନିର୍ଭର କରୁଛୁ ଆଉ। କହିବେ କହିପାରିବା, କିଛି କରିପାରିବା? ସେମାନେ ତ ଆସିବେ, ଦେଇକି ହଁ କହିଦେଇକି ଆସିବେନି ଆଉ। ସେଇ ନାଲିଆ ପାଣି ପିଇତେ ବାଧ୍ୟ, ଆଜି ଯାଇ ପିଉଛେ ତ ଆଉ। ସେପଟେ ଗ୍ରାମ ନିକଟ ଦେଇ ପ୍ରବାହିତ ଦେଓନଦୀ ପଠାରେ ବାଲିରେ ଚୁଆ ତାଡ଼ି ଗ୍ରାମବାସୀମାନେ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ସକାଳେ ଯିଏ ପ୍ରଥମେ ଗଲେ ସେମାନେ ଚୁଆରୁ ଭଲ ପାଣି ଟିକିଏ ପାଇଥାନ୍ତି, ନହେଲେ ପରେ ସେହି ଚୁଆରୁ ପାଣି ସଂଗ୍ରହ କରିବା ବି କଷ୍ଟ, କାରଣ ସେହି ଘାଟରେ ଲୋକେ ଗାଧୋଇଥାନ୍ତି। ତେବେ ଏବେ ଶୀତ ଦିନରେ ତ ଶୋଷ ଚୁଆ ପାଣିରେ ମେଣ୍ଟି ଯାଉଛି, ହେଲେ ଖରାଦିନ ହେଲେ ଏଠାରେ ଜଳ କଷ୍ଟ ବଢ଼ିଯାଏ, କାରଣ ନଦୀ ଶୁଖିବା ଆରମ୍ଭ କରେ ଏବଂ ନଦୀ ପଠାରୁ ଚୁଆ ତାଡ଼ି ପାନୀୟ ଜଳ ସଂଗ୍ରହ କରିବା କଷ୍ଟ ହୋଇପଡ଼େ। ତେବେ ବାବଦରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ, କେବଳ ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇ ରହିଯାଇଛି ବାସ୍ତବତା। ତେବେ ବାବଦରେ ଉତଳା ଜଳ ଓ ପରିମଳ ବିଭାଗ ଏସ୍ଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସିଧାସିଧା ମନା କରିଦେଇଥିଲେ। ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଦରଖାସ୍ତ ଦେଇ ସରପଞ୍ଚକୁ ଜଣେଇ ହେଲେ ବି ସେମାନେ ଖାଲି କହିଦିଅନ୍ତି ହଁ ହେଇଯିବ ହେଇଯିବ, ହେଲେ ବି କୁହନ୍ତିନି। ଗ୍ରାମବାସୀଙ୍କର ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥାରେ ଗ୍ରାମବାସୀ ଜୀବନ ବିତାଉଥିବା ବେଳେ ଏଥିପ୍ରତି କାହାରି ନଜର ନାହିଁ। ମୟୂରଭଞ୍ଜ ଉତଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ।